ବଡ଼ ବଡ଼ ପ୍ରାଥମିକ କୃଷି ସମବାୟ ସମିତିରେ ଧାନ କିଣା ଅବ୍ୟବସ୍ଥାକୁ ନେଇ ଚାଷୀ ମହଲରେ ଅସନ୍ତୋଷ। ଅଧିକ ଟାର୍ଗେଟ୍ ପ୍ରଦାନ ସହ ପଞ୍ଜୀକୃତ ସମସ୍ତ ଚାଷୀଙ୍କ ଧାନ କିଣିବା ପାଇଁ ଜିଲ୍ଲାପାଳଙ୍କଠାରେ ଦାବି। ବାଲେଶ୍ୱର ଜିଲ୍ଲାରେ ଧାନ ସଂଗ୍ରହରେ ସୃଷ୍ଟି ହୋଇଥିବା ଅଚଳାବସ୍ଥାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇଚାଲିଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଆସି ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କଠାରେ ଅଭିଯୋଗ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବଡ଼ପାଳ ପ୍ରାଥମିକ କୃଷି ସମବାୟ ସମିତିରେ ଧାନ କିଣାରେ ହୋଇଥିବା ଅନିୟମିତତାକୁ ନେଇ ଜିଲ୍ଲାପାଳଙ୍କଠାରେ ଫେରା ଦେଇଛନ୍ତି ରେମୁଣା ଅଞ୍ଚଳର ଶତାଧିକ ଚାଷୀ। ବଡ଼ପାଳ ସମବାୟ ସମିତି ଅନ୍ତର୍ଗତ ବଡ଼ପାଳ, କଲ୍ୟାଣପୁର ଓ ମନ୍ଦାରପୁର ପଞ୍ଚାୟତର ଚାଷୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ ଧାନ କିଣାରେ ନେଇ ସୃଷ୍ଟି ହୋଇଥିବା ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଚଳିତ ଆର୍ଥିକ ବର୍ଷ ପାଇଁ ତିନୋଟି ପଞ୍ଚାୟତର 828 ଜଣ ଚାଷୀ ଧାନ ବିକ୍ରି ପାଇଁ ଅନ୍ଲାଇନ୍ରେ ପଞ୍ଜିକୃତ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଅଦ୍ୟାବଧି 709 ଜଣଙ୍କୁ ଟୋକେନ୍ ମିଳିଛି। 27,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟୋକେନ୍ରେ ଉଲ୍ଲେଖ ଥିବାବେଳେ ଟାର୍ଗେଟ୍ ନଥିବା ଦର୍ଶାଇ ସମିତି ଏଯାବତ୍ 449 ଜଣ ଚାଷୀଙ୍କ ନିକଟରୁ ମାତ୍ର 15,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିଥିବା ସେମାନେ କହିଛନ୍ତି। 260 ଜଣ ଚାଷୀ ଟୋକେନ୍ ପାଇଁ ମଧ୍ୟ ସମିତିକୁ ଧାନ ବିକ୍ରି କରିପାରୁନଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ବଡ଼ପାଳ ସୋସାଇଟିରୁ ଆସିଛନ୍ତି ତିନିଟା ପଞ୍ଚାୟତରୁ, ବଡ଼ପାଳ, ମନ୍ଦାରପୁର, କଲ୍ୟାଣପୁର ପଞ୍ଚାୟତର ଚାଷୀମାନେ ଆଜି ଟୋକନ୍ ପାଇସାରିଛନ୍ତି। ଚାଷୀମାନେ ପାଖାପାଖି 15,000 ଉର୍ଦ୍ଧ କ୍ୱିଣ୍ଟାଲର ଟୋକନ୍ ପାଇସାରିଛନ୍ତି, କିନ୍ତୁ ସେବା ସମବାୟ ସମିତି ବଡ଼ପାଳର ତା'ର ଟାର୍ଗେଟ୍ ନାହିଁ। ଆଜି ରେମୁଣା ବ୍ଲକରେ 12 ସେବା ସମବାୟ ସମିତିର ଏଇଭଳିଆ ପୋଜିସନ୍ ଅଛି। ସବୁଆଡ଼େ ଲୋକ ଟୋକନ୍ ପାଇଛନ୍ତି, କିନ୍ତୁ ଧାନ ଦେଇପାରୁନାହାନ୍ତି। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଥିଲେ ସବୁ ଚାଷୀମାନେ, ତାଙ୍କୁ ଦାବିପତ୍ର ବି ଦେବେ, ଲୋକ ଜଣାଇବା ପାଇଁ ଚାହୁଁଛନ୍ତି ଯେ ଆମକୁ ତାଙ୍କର ନ୍ୟାର୍ଯ୍ୟ ଯେଉଁ ଧାନଟାକୁ ଦେବା ପାଇଁ ତାକୁ ତୁରନ୍ତ ତାକୁ ବ୍ୟବସ୍ଥା କରନ୍ତୁ। ଏଠି ସବୁ ପଲିଟିକାଲ ପାର୍ଟିର କିଛି ନାହିଁ, ସମସ୍ତେ ଆସିଛନ୍ତି, ସମସ୍ତେ ଚାଷୀ ଭାଇମାନେ ଆସିଛନ୍ତି, ତାଙ୍କର ହକ୍, ତାଙ୍କର ନ୍ୟାର୍ଯ୍ୟ ଦାବିଟାକୁ ପୂରଣ କରିବା ପାଇଁ ଆଜି ଜିଲ୍ଲାପାଳ ପାଖରେ ଦାବି ନେଇକି ଆସିଛନ୍ତି। ଯଦି ଆମେ 7 ଦିନ ସମୟ ଦେଉଛୁ, ଯଦି ଏହା ଭିତରେ ସରକାର ଏ ଦିଗରେ କୌଣସି ଚିନ୍ତା ନ କରି କୌଣସି ପଦକ୍ଷେପ ନ ନିଅନ୍ତି, ଆମେ ବାଧ୍ୟ ହୋଇକି ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବୁ। ଟାର୍ଗେଟ୍ ନଥିବା କାରଣରୁ ବାକି 12,000 କ୍ୱିଣ୍ଟାଲ ଧାନକୁ ସମିତି କିଣୁନାହିଁ ଏବଂ ମିଲର୍ସ ବି ଧାନ ନେବାକୁ ଆସୁନାହିଁ ବୋଲି ସେମାନେ ଆରୋପ କରିଛନ୍ତି। ଟୋକେନ୍ ଅବଧି ଶେଷ ହେବାକୁ ବସିଥିବା ବେଳେ ଧାନ ବିକ୍ରି କରିନପାରି ଚାଷୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ସୋସାଇଟିର ଋଣ ପରିଶୋଧ କେମିତି ହେବ ତାହାକୁ ନେଇ ଚାଷୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଟୋକେନ୍ ଅବଧି ବୃଦ୍ଧି ସହ ଅଧିକ 15,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ସେମାନେ ଦାବି କରିଛନ୍ତି, ନତୁବା ଆଗାମୀ ଦିନରେ ତିନୋଟି ପଞ୍ଚାୟତର ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନବସ୍ତା ରଖି ଧାରଣା ଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ସେମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକଙ୍କୁ ପ୍ରଦାନ କରିଥିଲେ। ମୁଁ ବାଲେଶ୍ୱର ଜିଲ୍ଲା କିଷାନ କଂଗ୍ରେସର ସଭାପତି ନିରଞ୍ଜନ ବେହେରା। ମୁଁ ଧାନ ନିଜେ ଦେଇପାରୁ ନାହିଁ, ବଡ଼ପାଳ ରେମୁଣା ବ୍ଲକର ବଡ଼ପାଳ ସଭା ସମବାୟ ସମିତି ଅଧୀନରେ ଯେତେ ଚାଷୀ ମନ୍ଦାରପୁର, କଲ୍ୟାଣପୁର, ବଡ଼ପାଳ ପଞ୍ଚାୟତ ସବୁ ଚାଷୀ ଆସିଛନ୍ତି। ଇଏ ଯେଉଁ ଟାର୍ଗେଟ ଟୋକନ ଆସିଛି, କିନ୍ତୁ ସୋସାଇଟିକି ଟାର୍ଗେଟ ଦିଆହେଉନି। ସରକାର ବଡ଼ ବଡ଼ ଘାସପଟ ବାରି କଥା କହୁଛନ୍ତି ନବୀନ ବାବୁ, ଏବଂ ଆପଣଙ୍କର ଯୋଗାଣ ମନ୍ତ୍ରୀ ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ କହୁଛନ୍ତି ସମସ୍ତେ ଧାନ କିଣିବା, କିନ୍ତୁ ଜାନୁଆରୀ ମାସରେ ଧାନ ଏପର୍ଯ୍ୟନ୍ତ ବଡ଼ପାଳ ସୋସାଇଟି କିଣାଇଲେ ସୋସାଇଟିକି ଯିବାକୁ ନାହିଁ, ଆପଣଙ୍କର ଟାର୍ଗେଟ ନାହିଁ। ତେଣୁ ବାଧ୍ୟ ହୋଇ 45,000 ଚାଷୀ ବର୍ତ୍ତମାନ ସୁଦ୍ଧା ବଡ଼ପାଳ ସୋସାଇଟିରେ ଧାନ ଦେଇଛନ୍ତି, ବାକି ତ ଦେଇନାହାନ୍ତି। ବର୍ତ୍ତମାନ 15,000 କ୍ୱିଣ୍ଟାଲ ଧାନ ଦେବାକୁ ବାକି ଅଛି, ଚାଷୀ ଦେଇନାହାନ୍ତି। ଚାଷୀ ହନ୍ତସନ୍ତ ହେଉଛନ୍ତି, ପୁରା ଲୋକଙ୍କଠାରୁ ଚାଷ ନେଇ ଧାନ ନେଉନାହାନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଅର୍ଡର କରିଛନ୍ତି 50 କ୍ୱିଣ୍ଟାଲ ଧାନ ନିଅ, 20 କ୍ୱିଣ୍ଟାଲ ସାଧାରଣ ଚାଷୀ, 20 କ୍ୱିଣ୍ଟାଲ, 12 କ୍ୱିଣ୍ଟାଲ, 10 କ୍ୱିଣ୍ଟାଲ ଚାଷୀ ବି ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ଆହୁରି 300 ଚାଷୀ ବାକି ଅଛନ୍ତି ବଡ଼ପାଳ ସଭା ସମବାୟ ସମିତିର ଧାନ ଦେବା ପାଇଁ। ଏହାକୁ ଯଦି ନ କରିବେ ଆମେ ନେଶଳାହାମ ବନ୍ଦ କରିବା, ରେମୁଣା ଗୁଳିଠାରେ ନେଶଳାହାମ ବନ୍ଦ କରିବା। ଧାନ ସଂଗ୍ରହରେ ଅଚଳାବସ୍ଥା କେବଳ ଗୋଟିଏ ବା ଦୁଇଟି ପଞ୍ଚାୟତର ସମସ୍ୟା ନୁହେଁ। ଧାନ ସଂଗ୍ରହରେ ଅଚଳାବସ୍ଥା କେବଳ ଗୋଟିଏ ବା ଦୁଇଟି ପଞ୍ଚାୟତର ସମସ୍ୟା ନୁହେଁ, ବରଂ ସମଗ୍ର ଜିଲ୍ଲାରୁ ଏହିଭଳି ଅଭିଯୋଗ ଆସୁଛି ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ କହିଥିଲେ। ତେବେ ଏ ସମ୍ପର୍କରେ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା ପରେ ଚାଷୀମାନଙ୍କ ହିତରକ୍ଷା ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରତି ଦେଇଥିଲେ। ଚାଷୀମାନଙ୍କ ଯୋଉ ଗ୍ରିଭେନ୍ସଟା ଅଛି ମୁଁ ଯୋଉ ବାଟ ହେଲେ ଜିଲ୍ଲାପାଳଙ୍କ ପାଖକୁ ଜଣେଇବି, ଜିଲ୍ଲାପାଳଙ୍କ ଲେଭେଲରେ ଯୋଉ ଡିସିସନ ହେବ ସେଟା ଆପଣମାନେ ଜାଣିବେ ପଛରେ।
ବର୍ତ୍ତମାନ ହେଉଛି କଥା ରହୁଛି ତାଙ୍କର ଯେଉଁ ମେମୋରାଣ୍ଡମ ଅଛି ମୁଁ ଗ୍ରହଣ କଲି ସାଙ୍ଗେ ସାଙ୍ଗେ ବି ବାର୍ତ୍ତାଳାପ କଲି ଜାଣିପାରୁଥିଲି ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ବି ଜାଣିଲି ତାଙ୍କୁ ଜିଲ୍ଲାପାଳଙ୍କୁ ଜଣାଇ ସାରିଲା ପରେ ତାଙ୍କ ହାଇ ଲେଭେଲରେ ଡିସ୍କସନ୍ କରି କ'ଣ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ କେବଳ ରେମଣା ବ୍ଲକ୍ ନୁହେଁ ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି ଅନ୍ୟ ବ୍ଲକ୍ମାନଙ୍କର ମଧ୍ୟ ଏଇଭଳିଆ ସବୁ ପ୍ରୋବ୍ଲେମ୍ ଆସିଲାଣି ତେଣୁ ଜିଲ୍ଲାପାଳ ନାହାନ୍ତି ତାଙ୍କ ତରଫରୁ ମୁଁ ଗ୍ରହଣ କଲି ଜିଲ୍ଲାପାଳଙ୍କୁ ଜଣାଇବି ତାପରେ ଯାହା ବିଚାର ହେବ ସେଇଟା ଆପଣମାନେ ନିଶ୍ଚିତ ଭାବରେ ଜାଣିବେ।